ଭାରତ କେବଳ ମନ୍ଦିର ଓ ସଂସ୍କୃତି ପାଇଁ ପ୍ରସିଦ୍ଧ ନୁହେଁ। ଏହି ଦେଶରେ ଅନେକ ଏମିତି ସ୍ଥାନ ଅଛି, ଯାହାର ରହସ୍ୟ ଆଜି ପର୍ଯ୍ୟନ୍ତ ସମାଧାନ ହୋଇନାହିଁ। କେଉଁଠି ଭୂତର କାହାଣୀ, କେଉଁଠି ଅଜଣା ଆଶ୍ଚର୍ଯ୍ୟ ଘଟଣା। ଆସନ୍ତୁ ଦେଖିବା ଭାରତର 10ଟି ସବୁଠାରୁ ରହସ୍ୟମୟ ସ୍ଥାନ। ଭାରତର ସବୁଠାରୁ ଭୟଙ୍କର ଦୁର୍ଗ ଭାନଗଡ଼। ଗୋଟିଏ ତାନ୍ତ୍ରିକର ଅଭିଶାପରେ ସାରା ସହର ହଠାତ୍ ଖାଲି ହୋଇଗଲା। ଆଜି ମଧ୍ୟ ସୂର୍ଯ୍ୟାସ୍ତ ପରେ ଏଠାକୁ ଯିବା ସମ୍ପୂର୍ଣ୍ଣ ନିଷେଧ ଅଟେ। ହିମାଲୟ ପାହାଡ଼ ମଧ୍ୟରେ ଅଛି ଏହି ରୂପକୁଣ୍ଡ ହ୍ରଦ। ଏହାକୁ ସ୍କେଲେଟନ୍ ଲେକ୍ ବୋଲି କୁହାଯାଏ। ଏଠାରେ ଥିବା ଶତାଧିକ ମାନବ ଅସ୍ଥି କଙ୍କାଳ ଆଜି ପର୍ଯ୍ୟନ୍ତ ଗୋଟିଏ ରହସ୍ୟ ହୋଇ ରହିଛି। ରାଜସ୍ଥାନର କୁଲଧାରା ଗାଁ ଭାରତରେ ଅଭିଶପ୍ତ ଗାଁ ନାମରେ ଖୁବ୍ ପ୍ରସିଦ୍ଧ। ଆସାମର ଜାଟିଙ୍ଗା ଗାଁରେ ପ୍ରତିବର୍ଷ ସେପ୍ଟେମ୍ବର ନଭେମ୍ବର ମଧ୍ୟରେ ରାତିରେ ପକ୍ଷୀମାନଙ୍କ ମୃତଦେହ ବହୁ ସଂଖ୍ୟାରେ ମିଳେ। ବିଜ୍ଞାନ ମଧ୍ୟ ଏହାର ସମ୍ପୂର୍ଣ୍ଣ କାରଣ ଖୋଜିପାରିନାହିଁ। ଆପଣ ବିଶ୍ୱାସ କରିପାରିବେ ନାହିଁ, ମହାରାଷ୍ଟ୍ର ଶନି ସିଙ୍ଗନାପୁର ଗାଁର କୌଣସି ଘରେ କବାଟ ନାହିଁ। ଲାଦାଖ ମ୍ୟାଗ୍ନେଟିକ୍ ହିଲ୍। ଏଠାରେ ଗାଡ଼ିର ଇଞ୍ଜିନ୍ ବନ୍ଦ କଲେ ମଧ୍ୟ ଗାଡ଼ି ଆପେ ଉପରକୁ ଉଠେ। ଗୁଜରାଟର ଡୁମାସ୍ ବିଚ୍। ଏହାକୁ ଭାରତର ସବୁଠାରୁ ଭୟଙ୍କର ସମୁଦ୍ର ତଟ ବୋଲି କୁହାଯାଏ। କୁହାଯାଏ, ରାତିରେ ଏଠାରୁ ଅଜଣା ଶବ୍ଦ ଶୁଣାଯାଏ। ତେଣୁ ସନ୍ଧ୍ୟା ପରେ ଲୋକମାନେ ଏଠାକୁ ଯିବାକୁ ଭୟ କରନ୍ତି। ଲାଡାଖ କଙ୍କାଲା ପାସ୍। ଏହା ଭାରତ ଚୀନ ସୀମା ନିକଟରେ ଅବସ୍ଥିତ। ଏହାକୁ ୟୁଏଫଓ ଜୋନ୍ ବୋଲି ମଧ୍ୟ କୁହାଯାଏ। ହାଇଦ୍ରାବାଦର ରାମୋଜୀ ଫିଲ୍ମ ସିଟି ବିଶ୍ୱର ସବୁଠାରୁ ବଡ଼ ଫିଲ୍ମ ସିଟି ଭାବେ ପ୍ରସିଦ୍ଧ। କିନ୍ତୁ ଏଠାରେ ଅଜଣା ଘଟଣା ଓ ଭୟଙ୍କର କାହାଣୀ ଖୁବ୍ ଶୁଣିବାକୁ ମିଳେ। ପଶ୍ଚିମବଙ୍ଗର ଡାଉହିଲ୍, କୁର୍ସିଅଙ୍କ। ଏହି ଜଙ୍ଗଲରେ ମୁଣ୍ଡ ନଥିବା ଭୂତ ଦେଖାଯାଇଥିବା କୁହାଯାଏ।